ଅଫିସରେ ଜଷ୍ଟ ପହଞ୍ଚି ପିଲାକୁ ଧରିକି ଆସିଥିଲି ଜଏନ୍ କରିବା ପାଇଁ। ତାକୁ ଜଏନ୍ କରାହେବା 10 ମିନିଟ୍ ହେଲେ ତାକୁ ଡ୍ୟୁଟି ପଠାଇ ଦିଆଗଲାଣି। ସାର୍କୁ ୱେଟ୍ କରିଛି। ଏଡିଏମ୍ ମ୍ୟାନେଜର ବସନ୍ତି, ଆଉ ଯେଉଁ ଡୋର୍ କ୍ଲୋଜ୍ ଅଛି ସେଠି ଏମ୍ଡି ସାର୍ ବସନ୍ତି। ବାଙ୍ଗଲୋରରେ ବହୁତ ଟ୍ରାଫିକ୍। ବାଙ୍ଗଲୋରରେ ଏତେ ଟ୍ରାଫିକ୍ ଯେ ଗାଡ଼ି ଚଲାଇବା ମୁସ୍କିଲ। ରାସ୍ତାକୁ ମିନିମମ୍ 2 ଘଣ୍ଟା ଲାଗେ। ପ୍ରତି 5 ମିନିଟ୍ ଟ୍ରାଫିକ୍ ପୋଷ୍ଟ ପଡ଼ିବ। ଏତେ ଗାଡ଼ି ଚଲାଇବାଟା ବହୁତ ମୁସ୍କିଲ। ଆପଣମାନେ ପ୍ଲିଜ୍ ଲାଇକ୍ टुडे विजिट दिस साइट। ही देखो कितना सुंदर अच्छा जगह है। कॉलेज है इसका बैक साइड में। कितने बढ़िया कॉलेज। देखो कॉलेजटा बढ़िया पूरा पहाड़ ऊपर देखो। खरा कौ रेट्रे होची रे भाई, प्रबल खरा। देखो तले व्यूटा कर्नाटक बांग्लोर एरिया। हूँ गाँ भर आड़े मुझे पलि आसी।